ଲୁମ୍ରାଇନାଙ୍କ ସହିତ ବ୍ରେକଅପ୍ ହୋଇଛି ଏବେ ଓଡ଼ିଆ ଅଭିନେତା ରାଜ ରାଜେଶଙ୍କର। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଲୁମ୍ରାଇନାଙ୍କ ସହିତ ସବୁବେଳେ ସୋସିଆଲ ମିଡ଼ିଆରେ ନଜର ଆସୁଥିଲେ ରାଜ ରାଜେଶ। ଦୀର୍ଘ ଦିନ ଧରି ଲୁମ୍ରାଇନାଙ୍କ ସହିତ ଡେଟ୍ରେ ରହିଥିଲେ ରାଜେଶ। ପୂର୍ବରୁ ଆପଣମାନେ ଜାଣିଥିବେ ଶ୍ରଦ୍ଧାଙ୍କ ସହିତ ରାଜ ରାଜେଶଙ୍କର ପ୍ରେମ ସମ୍ପର୍କ ରହିଥିଲା। ଦୁହିଁଙ୍କ ଭଲ ପାଇବା ଛୋଟ ବେଳରୁ ହିଁ ରହିଥିଲା। ଦୁହେଁ ପରସ୍ପରଙ୍କୁ ଭଲ ପାଇ ନିର୍ବନ୍ଧ ବି ମଧ୍ୟ ସରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା। ଆଉ ବ୍ରେକଅପ୍ ହେଲା ପରେ ଦୁହେଁ ଅଲଗା ହୋଇଥିଲେ। ଅଲଗା ହେଲା ପରେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଏବେ ବିବାହ କରିସାରିଛନ୍ତି। ଗତ ଦିନମାନଙ୍କରେ ଶ୍ରଦ୍ଧା ସନ୍ଦୀପକୁ ଭଲ ପାଇ ବିବାହ କରିଛନ୍ତି। ସନ୍ଦୀପ ହେଉଛନ୍ତି ଜଣେ ଓଡ଼ିଆ ଗାୟକ। ପୂର୍ବରୁ ରାଜେଶଙ୍କ ସହିତ ଶ୍ରଦ୍ଧାଙ୍କର ପ୍ରେମ ସମ୍ପର୍କ ରହିଥିଲା। ତ ବ୍ରେକଅପ୍ ହେଲା ପରେ ରାଜ ରାଜେଶ ଲୁମ୍ରାଇନାଙ୍କ ସହିତ ଡେଟ୍ କରିଥିଲେ। ତାଙ୍କୁ ଭଲ ପାଇଥିଲେ ରାଜ ରାଜେଶ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଆଉ ଦୁହେଁ ପରସ୍ପରଙ୍କ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଲୁମ୍ରାଇନା ଓ ରାଜ ରାଜେଶଙ୍କର ବ୍ରେକଅପ୍ ହୋଇଥିବା କଥା ଶୁଣିବାକୁ ମିଳିଛି। ଆଉ ଏହାପରେ ଦୁହେଁ ପରସ୍ପରଙ୍କ ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି। ଆଉ ଏବେ ରାଜ ରାଜେଶ ଓ ଲୁମ୍ରାଇନା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ପୂର୍ବରୁ ଶ୍ରଦ୍ଧାଙ୍କୁ ଭଲ ପାଇ ବ୍ରେକଅପ୍ କରିବା ପରେ ଏବେ ଲୁମ୍ରାଇନାଙ୍କୁ ବି ମଧ୍ୟ ଭଲ ପାଇ ବ୍ରେକଅପ୍ କରିସାରିଛନ୍ତି ଓଡ଼ିଆ ଅଭିନେତା ରାଜ ରାଜେଶ।